କିନ୍ତୁ ଗୋପବନ୍ଧୁଙ୍କ ତୁଳନାରେ କାହାର ନାହିଁ, ନା ବିଜୁ ପଟ୍ଟନାୟକ, ନା ବୀରେନ ମିତ୍ର, ନା ଜାନକୀ ପଟ୍ଟନାୟକ, କେହି ନୁହଁ। ସେବା ମାନେ ଗୋପବନ୍ଧୁ ଦାସ, ତାଙ୍କର ଆଜି ଜୟନ୍ତୀରେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ଯାଉଛି ନବୀନ ବାବୁ, ବଢ଼ିଆ ମୁଖ୍ୟମନ୍ତ୍ରୀ ଆପଣ। ମୁଁ ଯେଉଁ ପ୍ରପୋଜାଲ ଗୁଡ଼ାକ ଦେଉଛି ମିଡ଼ିଆ ଜରିଆରେ ଜନସାଧାରଣ ପାଇଁ ଆପଣ ଗ୍ରହଣ କରୁଛନ୍ତି। ଆପଣ ଚିଫ୍ ସେକ୍ରେଟେରୀ ସୁରେଶ ମହାପାତ୍ର ବଢ଼ିଆ, ଆପଣଙ୍କ ଅର୍ଡ଼ର ମାନି ଡେଭଲପମେଣ୍ଟ କମିଶନର ସେକ୍ରେଟେରୀ ବହୁତ ବଢ଼ିଆ କାମ କରୁଛନ୍ତି। କିନ୍ତୁ ନବୀନ ବାବୁ, ତମ ମନ୍ତ୍ରୀକି ବି କେୟାରଫୁଲ କରାନ୍ତୁ। ପ୍ରତାପ ଜେନା ଶାଗ ସିଝେଇ ପାରିବ? ଆଇନ ମନ୍ତ୍ରୀ ଶାଗ ସିଝେଇ ପାରିବ? ସେ କାହିଁ ମଝିରେ ମଝିରେ ଜଟଣୀ ନିର୍ବାଚନ ମଣ୍ଡଳୀ ଡୋକକୁ ଆଣି ତା କ୍ୱାର୍ଟରରେ ଡ୍ରାମା କରୁଛି? ତମରି ବିଜେଡ଼ି ସମୟରେ ଆମ ସ୍ଥିତିବାନ ସମ୍ପତ୍ତି 2012ରେ ହଠାତ୍ ଗୋଟେ ରେଭିନ୍ୟୁ ସେକ୍ରେଟେରୀ ଅର୍ଡ଼ରରେ ତାରା ଦତ୍ତ ସେ ସେକ୍ରେଟେରୀ ନା ସ୍ଥିତିବାନ ସମୟ ଜଗନ୍ନାଥଙ୍କ ନାଁରେ ହେଇଗଲା। ଆମେ ମରୁଡ଼ି ଦେହ 10 ବର୍ଷ ହେଲା ହାଇକୋର୍ଟ କରି ଘେରଉ କରି ଆନ୍ଦୋଳନ କରି ଜଟଣୀ ବନ୍ଦ କରି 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 ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ହସ୍ତକ୍ଷେପ କଲେ, ପାଣ୍ଡିଆନ ହସ୍ତକ୍ଷେପ କଲେ, ଗୋଟେ କମିଟି ହେଲା ରେଭିନ୍ୟୁ ସେକ୍ରେଟେରୀଙ୍କ ନେତୃତ୍ୱରେ, ଲ ସେକ୍ରେଟେରୀ ଚିଫ୍ ଆଡମିନିଷ୍ଟ୍ରେଟର ପୁରୀ ଜଗନ୍ନାଥ ଟେମ୍ପଲ, ଚୂଡ଼ାନ୍ତ ନିଷ୍ପତ୍ତି ହେଲା। 23 ଦିନ ତର୍ଜମା କଲା ପରେ ହାଇପାର କମିଟିକି ରେକମେଣ୍ଡେସନ ହେଲା। ଆଡ଼ଭୋକେଟ୍ ଜେନେରାଲ ମତ, ଲ ସେକ୍ରେଟେରୀ ମତ, ଆଡମିନିଷ୍ଟ୍ରେଟର ମତ, ରେଭିନ୍ୟୁ ସେକ୍ରେଟେରୀ ମତ, ଫାଇନାନ୍ସ ସେକ୍ରେଟେରୀ ମତ, ଫାଇଲ ଥୁଆ ହେଇଛି ଚିଫ୍ ସେକ୍ରେଟେରୀ ପାଖରେ। ଗୋଟେ ଡେଟ୍ ହେଇଥିଲା, ଚିଫ୍ ଆଡମିନିଷ୍ଟ୍ରେଟର ରହିପାରିଲେନି ଜଗନ୍ନାଥ ଟେମ୍ପଲ, ଡେଟ୍ ଘଞ୍ଚିଛି। ହଠାତ୍ ଲ ମିନିଷ୍ଟର ଖାଲି ତାଙ୍କ ଘରକୁ ରାଖି ଜଟଣୀ ଏରିଆର କେତେଗୁଡ଼ିଏ ଟାଉଟରଙ୍କୁ ଆସ, ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ। କାଲି ଲୋକଙ୍କର ଦରକାର, କଂଗ୍ରେସ ଲୋକ ମଧ୍ୟ ସେଥିରେ ପହଞ୍ଚିଲେ ସ୍ଥିତିବାନ ସମ୍ପତ୍ତି ଫେରି ପାଇବେ ଆନନ୍ଦ ଉଲ୍ଲାସରେ। ଆଜି ଦେଖିଲା ବେଳକୁ ଫୁସ୍ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, ମୁଖ୍ୟମନ୍ତ୍ରୀ ବୁଝିଗଲେଣି ଇନ୍ଦିରା ଆବାସ ହେଇପାରୁନି, ସରକାର ଯୋଜନା ହେଇପାରୁନି, ବିକ୍ରି ଖର୍ଚ୍ଚ ହେଇପାରିବୁନି, ସେ ବିଚାର କରିବେ। ଏ ବିଚାର ପରା 9 ବର୍ଷ ହେଲା ହେଉଛେ। ଆଏ ନବୀନ ବାବୁ, ଏ ମନ୍ତ୍ରୀ ଗୁଡ଼ା କାହିଁ ଏମିତି ରଖିଛ ତୁମେ? ଏଗୁଡ଼ା ଭୋପା ଗୁଡ଼ାକ କାହିଁ ଆମ ଜଟଣୀର ଲୋକଙ୍କୁ କାଲି 500 ଲୋକଙ୍କୁ ଡାକି, ସେଥିରେ କଂଗ୍ରେସ ଲୋକ 300, ସ୍ଥିତିବାନ ସମ୍ପତ୍ତି ଫେରି ପାଇବେ, ଦଳ ଦରକାର କ'ଣ? ସମସ୍ତେ ପହଞ୍ଚିଗଲେ, ଦେଖିଲା ଫୁସ୍ ସେଇ ମୁଖ୍ୟମନ୍ତ୍ରୀ। ଆଏ ପାଣ୍ଡିଆନ, ତୁମେ ତ କ'ଣ ଚାରିଆଡ଼େ କ୍ଷତି କରୁଛ, ଓଡ଼ିଶାକୁ ଟେକିକି ଧରିଛ, ଏଇ ତଳେ ଜଟଣୀ ଜାଣିନ, ତୁମେ ଯେଉଁଠି ରହୁଛ ହଗୁଛ ଶୋଉଛ, ତୁମ ପଛପଟେ ଜଟଣୀ ଜାଣିନ ପାଣ୍ଡିଆନ ଜାଣିନ? ଆମେ ମଲୁଣି ମଲୁଣି ଆମେ, ଏ ଯେଉଁଟା ଯାତ୍ରା ହେଇନା ଦେବୀ ଯାତ୍ରା ଆନନ୍ଦ ଉଲ୍ଲାସ ଚାରିଆଡ଼େ, ଆମ ଘରମାନଙ୍କରେ ଚୁଲି ଜଳୁନି, ବିକ୍ରି ଖର୍ଚ୍ଚ ହେଇପାରୁନି, ବାପମା ମରିଗଲେ ସୁଧ ହେଇପାରୁନୁ, ଝିଅ ବିବାହ କରିପାରୁନୁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ହେ ସୁରେଶ ମହାପାତ୍ର, ଯେଉଁ ମିଟିଂ ପେଣ୍ଡିଂ ରହିଛି ପାଣ୍ଡିଆନ, ଯେଉଁ ପେଣ୍ଡିଂ ରହିଛି ସେ ମିଟିଂ ଇମିଡ଼ିଏଟ୍ ଡାକି ଆମ ସ୍ଥିତିବାନ ଫେରାଇ ଦେବା ପାଇଁ ମିଡ଼ିଆ ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛି।